ସାର୍ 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 କୁଆଡେ ଯାଉଛନ୍ତି ସାର୍? ହଗିବାକୁ ଯାଉଛି। ତମର ତା ହାତରେ ଥିବା ଢାଳ ଦେଖି ମୁଁ ଜାଣିପାରୁଛି ତମେ ହଗିବାକୁ ଯାଉଛ, ହେଲେ ଯାଉଛ କୋଉଠିକି? ବିଲୁ ଯାଉଛି। ହଁ ତମେ ହଗିବାକୁ ଯାଉଛ, ହେଲେ ଆମ କମ୍ପାନୀରେ ଯେ ତମେ ମିଶିଯିବ ବିଲୁକୁ ଯିବ କିନ୍ତୁ ଏରୋପ୍ଲେନ ରେ ଯିବ। ଆପଣ କମ୍ପାନୀ କଣ ଠିକା ନେଇଛି ନା କଣ ଏରୋପ୍ଲେନ ରେ ହଗେଇ ନେବା ପାଇଁ? ଆରେ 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 ସାର୍ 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 ତାଙ୍କୁ ଯିବାକୁ ଦିଅନ୍ତୁ, ତାଙ୍କୁ ଲାଗୁଛି ବହୁତ ପ୍ରେସର ଲାଗିଲାଣି, ନହେଲେ ଏଠି ହଗି ଦେବେ। ଆରେ ଟିଙ୍କୁ ସାର୍, ସେ ହଗିଯିବା ଯେତିକି ଦରକାର ତାଠୁ ଆମ ଟିମ୍ ରେ ମିଶିବା ଅଧିକ ଦରକାର। हाय हाय इतना सुकून। ସାର୍ ସାର୍ ଆପଣ ଯଦି ଆମ ଟିମରେ ମିଶିବେ ତ ଆପଣର ଗୋଟେ ଆଲିସାନ ବଙ୍ଗଳା ଗୋଟେ ହବ। ସାର୍ ଆପଣଙ୍କର କାର ଗୋଟେ ଥିବ, ସାର୍ ଆପଣ ଘରକୁ ଗଲାଠୁ ଆପଣର ଗୋଟେ ସୁନ୍ଦର ମାଇକିନା ଗୋଟେ ଥିବ, କାନ୍ଥରେ ଗୋଟେ ଟିଭିଏଲ ଲାଗିଥିବ। ଶଳାଟା ପାଡ଼ି ଦେଲା। ସାର୍ ଟିକେ ହଗି ହେଲେ ଦେଇଛି।